ଉଦୟଭନର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଅଧ୍ୟାୟରେ ଶୁଣିବା ରାଜନୀତି ଓ ପଶାପାଲିର ଜୀବନ। ଉପସ୍ଥାପନା କାବ୍ୟଭୂଷଣ ଶିବପ୍ରସାଦ ବାହିନୀପତି, ସମ୍ପାଦକ ଉଦୟଭାନୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ସହଜରେ ଉପଲବ୍ଧ କରିପାରିବେ। ଧନ୍ୟବାଦ। ନମସ୍କାର ସୁଧୀ ଦର୍ଶକ ବନ୍ଧୁ, ମୁଁ କାବ୍ୟଭୂଷଣ ଶିବପ୍ରସାଦ ବାହିନୀପତି, ସମ୍ପାଦକ ଉଦୟଭାନୁ। ଆଜି ଆଲୋଚ୍ୟ ବିଷୟଟି ହେଲା ରାଜନୀତିର ପଶାପାଲିର ଜୀବନ। ରାଜନୀତିର ପଶାପାଲିର ଜୀବନ। ରାଜନୀତିର ପଶାପାଲିରେ ପେଶି ହେଇଯାଉଛି ଜୀବନ। ଏଠି ବଞ୍ଚିବା ଦୁର୍ବିଷହ। ଜନତାଙ୍କ ସେବାରେ ନେତା, ଏ ଆପ୍ତ ବାକ୍ୟଟି ମଳିନ ପ୍ରାୟ। ପୂର୍ବରୁ ଥିଲା ଏ ବାକ୍ୟଟି, କିନ୍ତୁ ବର୍ତ୍ତମାନ ଏ ବାକ୍ୟ ଯଥାର୍ଥତା ନାହିଁ। ଏବେ କିନ୍ତୁ ନେତାଙ୍କ ସେବାରେ ଜନତା। କିଛି କୁହନ୍ତି ସମୟ ବଦଳି ଯାଇଛି, ମୁଁ କିନ୍ତୁ କହେ ସମୟ ବଦଳିନି, ବଦଳି ଯାଇଛୁ ଆମେ, ବଦଳି ଯାଇଛି ଆମ ଆଚରଣ। ସମୟ ତା ବାଟରେ ଠିକ୍ ଚାଲିଛି, ଆମେ କିନ୍ତୁ ଆମ ଆଚରଣ ଉଚ୍ଚାରଣକୁ ବଦଳେଇ ଦେଇଛେ। ବର୍ଷା ଜୁଆରେ ଛତା ସିଆଡ଼େ। ଜୀବନ ସାରା ମାଗି ଖାଇବାର ଅଭ୍ୟାସ ଆମକୁ ଏ ପରିସ୍ଥିତିରେ ଠିଆ କରିଛି। ଆମ ଅଧିକାର ଜାହିରକୁ ସ୍ତମ୍ଭୀଭୂତ କରି ଆମ କଣ୍ଠରୁଦ୍ଧ କରି ରଖିଛି। ଆମ ସ୍ୱର ଉତ୍ତୋଳନ କରିବାର ଶକ୍ତି ପୁରା ଠପ୍। ଯେମିତି ଜନତା ନେତାଙ୍କ ହାତର କଣ୍ଢେଇ, ଯେମିତି ନଚେଇବେ ସେମିତି ନାଚିବେ। କଥାରେ ଅଛି, ଓଲା ଦୁଇଥର ହସେ। ଓଲା ଦୁଇଥର ହସେ, ଥରେ ବୁଝିକି ହସେ, ଥରେ ନ ବୁଝିକି ହସେ। ଆଉ ବୁଝିଲା ପରେ ଯୋଉ ହସଟା ହୁଏ, ସେ ହସଟା ଓଲାକୁ ଓଲା ବୋଲି ପରିଚିତ କରିଦିଏ। ଆମେ ବୁଝିକି ବି ସୁଧୁରୁନୁ। ନିର୍ବାଚନ ପୂର୍ବରୁ କେତେ କାକୁତି ମିନତି ଆଉ କେତେ ପ୍ରତିଶ୍ରୁତି। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ, ଆମେ ସମସ୍ତେ ଭାଇ ଭାଇ, ଏ କଥା ନିର୍ବାଚନ ପୂର୍ବରୁ ନେତାମାନେ ବେଶ ସୁନ୍ଦର ଭାବେ ନିର୍ବାହ କରନ୍ତି। ଭୋଟ ସରିଗଲା ପରେ କାଶିଆ କିଏ ନା କପିଳା କିଏ, ହାତ ଯୋଡ଼ି ଗୋଡ଼ ତଳେ ପଡ଼ି ଏତା କରିଦେବୁ ସେତା କରିଦେବୁ ପ୍ରତିଶ୍ରୁତି ଭୋଟ ଖଣ୍ଡକୁ ହାତେଇ ନେବା ପାଇଁ। ଆଉ ହାତେଇ ନେଇଗଲା ପରେ ରାଜସିଂହାସନ ଆରୋହଣ ପରେ ଆଉ ଧରାଛୁଆଁ ନାହିଁ। କଣ ନା ଆମେ ଜନପ୍ରତିନିଧି, ଲୋକଙ୍କ ସେବା କରୁଛୁ। ଜଳ ଜଳ ଦିଶୁଛି ତମ ଜନପ୍ରତିନିଧି, ଜଳ ଜଳ ଦିଶୁଛି ତମ ଜନପ୍ରତିନିଧି, ତ ଜଳ ଜଳ ଦେଖାଯାଉଛି ତମ ଜନସେବା। କି ରାଜନୀତି ବାବା! ଏଠି ଶାର୍ଦୂଳମାନଙ୍କ ଭିଡ଼ ବହୁତ। ଶାର୍ଦୂଳମାନଙ୍କ ସିଂହାସନ ଲୋଭ ଏତେ ମାତ୍ରାରେ ପରିବର୍ଦ୍ଧିତ ଯେ ତାକୁ ଭାଷାରେ ବର୍ଣ୍ଣିବା ଅସମ୍ଭବ। ଏଠି ମାଳ ମାଳ ଯୋଜନା, ହେଲେ ସବୁକିଛି ଯେମିତି ପ୍ରହେଳିକା, ମୃଗତୃଷ୍ଣା, ସବୁ ଯେମିତି ଗୋଟେ ପ୍ରହେଳିକା ମୃଗତୃଷ୍ଣା ପରି ମନେ ହେଉଛି। କି ଲାଭ ଏ ଯୋଜନା? ଯୋଜନା ରହିଲା ଯୋଜନା ବାଟରେ, ଆଉ ଜନତା ରହିଲେ ତାଙ୍କ ବାଟରେ। ପ୍ରକୃତ ହିତାଧିକାରୀ କିନ୍ତୁ ଯୋଜନାରୁ ବଞ୍ଚିତ। ପ୍ରକୃତ ହିତାଧିକାରୀ ହତୋତ୍ସାହ, କିନ୍ତୁ ସମାଜ ବଡ଼ ପଣ୍ଡା ଯେତେ ସବୁ ଫାଇଦାଦାର।
ତେଲିଆ ମୁଣ୍ଡରେ ତେଲ। ଏଠି ଆଜ୍ଞା ତେଲିଆ ମୁଣ୍ଡରେ ତେଲ, ଯାହାର ସର୍ବସ୍ୱ ଅଛି ତାକୁ ସବୁ ପେଲ। ଏ କଥାଟି ପୁରା ଫିଟ୍। ଏ ବାକ୍ୟଟି, ଏ ତେଲିଆ ମୁଣ୍ଡରେ ତେଲ ବାକ୍ୟଟି ସମ୍ପୂର୍ଣ୍ଣ ଫିଟ୍ ଆଜିକା ଦୁନିଆରେ। ରାସନ କାର୍ଡରୁ ଆରମ୍ଭ କରି ବିଜୁ ପକ୍କା ଘର ଯୋଜନା ପର୍ଯ୍ୟନ୍ତ, ରାସ୍ତା କାମରୁ ପାଇଖାନା ଯାଏଁ, ଗୋଖାଦ୍ୟ ଦୁର୍ନୀତି, ସବୁଠି ହୀନ ରାଜନୀତିର ପ୍ରକୋପ, ହୀନ ରାଜନୀତିର ଚକ୍କାର। କଣ ନା ଜନପ୍ରତିନିଧି। ଏଇମାନେ ଆମର ଜନପ୍ରତିନିଧି, ଏଇମାନେ ଆମର ଜନସେବକ। ଓଡ଼ିଶା ରାଜ୍ୟ ବନ୍ୟା ବାତ୍ୟା ମରୁଡ଼ିର ରାଜ୍ୟ, ସଦାସର୍ବଦା ଅବହେଳିତ, ଲୁଣ୍ଠିତ। ଲାଭ କଣ ଏସବୁ ଯୋଜନା? ନିର୍ବାଚନ ପୂର୍ବରୁ ସମସ୍ତଙ୍କୁ ବିଜୁ ପକ୍କା ଘର ଯୋଗାଇ ଦେବାର ପ୍ରତିଶ୍ରୁତି ଆଜି ପାଣିର ଗାର। କେତେ ଜଣ ପାଇଛନ୍ତି ବିଜୁ ପକ୍କା ଘର ଯୋଜନା? କେତେ ଜଣ ଉଠେଇଛନ୍ତି ଏହାର ଲାଭ? ଯାହାର 909 ବାଟି ଭାସି ଯାଉଛି ସେ ମାରିଛି ଫାଇଦା, ଯାହାର କିଛି ନାହିଁ ତାର କିଛି ନାହିଁ। ଇଏ ହେଉଛି ଆମର ଯୋଜନା। କହି କହି ଦୌଡ଼ି ଦୌଡ଼ି ପାଟି ସରିଗଲା, ପାଦ ଜୋତା ବି ଘୋରି ହେଇଗଲା। ଝାଟି ମାଟି ଘର କିନ୍ତୁ ଛାତରେ ପରିଣତ ହେଲାନି। ପ୍ରତିଶ୍ରୁତି କେତେ ପୂରଣ କରିଛନ୍ତି ସରକାର କହିବେ କି? କହିବେ କି ତାଙ୍କ ପ୍ରତିଶ୍ରୁତି କେତେ ମାତ୍ରାରେ ପୂରଣ ହୋଇଛି? ଏଇଥର ବନ୍ୟା ପରିସ୍ଥିତି ଦର୍ଶାଇ ଦେଇଛି ସରକାରଙ୍କ ପ୍ରତିଶ୍ରୁତି ପୂରଣକୁ। ପାଲ ତଳେ ବିତୁଥିବା ଜୀବନ କେତେ କମ ହେଉଛି ସାରା ଓଡ଼ିଶା କଣ ସାରା ଭାରତ ବର୍ଷ ବି ଦେଖିଛି। ନା ବିଜୁ ପକ୍କା ଘର, ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କିଛି ବି ନାହିଁ। କାର୍ଯ୍ୟ ଖାଲି କାଗଜପତ୍ରରେ। ଏଯାଏଁ ବି କିଛି ଲୋକଙ୍କ ରାସନ କାର୍ଡ ନାହିଁ। ଯେଉଁମାନେ ସରକାରୀ ଚାକିରିଆ ସେମାନଙ୍କ ଯୋଡ଼ା ଯୋଡ଼ା ରାସନ କାର୍ଡ। ଯିଏ ମୁଣ୍ଡ ଗୁଞ୍ଜିବାକୁ ଜରିପାଲକୁ ଆଶା କରିଛି ତାର ରାସନ କାର୍ଡ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୃହିଣୀମାନଙ୍କ ପାଇଁ ରନ୍ଧନ ଗ୍ୟାସ୍ ଯୋଗାଇ ଦେଲେ। ଆମ୍ବ ଦେଖେଇକି ଆମ୍ବଟା ଧରେଇଦେଲେ। 500 ଟଙ୍କାରେ ମିଳୁଥିବା ଗ୍ୟାସ୍ ଏବେ 1100 ଟପିଲାଣି। ଗରିବ ଲୋକ କେତେ ଆଣିବ ଯେ ଗ୍ୟାସ୍ କିଣିବ? ସେଇ ଚୁଲି, ମାଟି ହାଣ୍ଡି ଚୁଲିକୁ ଧରିବ। ଏବେ ତ ଚୁଲି ଧରିଲେଣି, ଆଉ ମାଟି ହାଣ୍ଡି ଧରିବାକୁ କେତେ ବାଟ? ତେବେ ଯୋଜନା ସବୁ କାହା ପାଇଁ? ଏ ଯୋଜନା କେତେ ସାର୍ଥକ ଆଉ କେତେ ନିରର୍ଥକ ବିଚାର କରନ୍ତୁ। 12,000 ଟଙ୍କାରେ ଲାଟ୍ରିନ୍ ଧକ୍କା ପକାଇଲେ ଲେଉଟିବ। ଲୋକଙ୍କୁ ଭୁଆଁ ବୁଲେଇବାକୁ ଏଭଳି ଯୋଜନା, ଏମିତି ଅନେକ ଯୋଜନା କାର୍ଯ୍ୟକାରୀ। ଏବେ ବି କିଛି ଗାଁକୁ ରାସ୍ତା ନାହିଁ। ସରକାରଙ୍କ ଦୃଷ୍ଟି ପଡୁନି କେମିତି? ଜାଣିପାରୁନାହାନ୍ତି ଏବେ ବି କୋଉ ଗାଁକୁ ରାସ୍ତା ନାହିଁ ବୋଲି। ସରକାର ଅନ୍ଧ, ପ୍ରଶାସନ ସ୍ଥାନ। ଧନ୍ୟ ତୁମ ରାଜନୀତି, ଆଉ ଧନ୍ୟ ତୁମ ଜନସେବା। ଦେଖ ତୁମ ମଣିଷ ପଣିଆକୁ। ଏଇ ହେଉଛି ରାଜନୀତି, ଏଇ ହେଉଛି ଜନସେବା। ଚୋର ଗଲା ପରେ ପୋଲିସ ଆସେ। এই ବାକ୍ୟଟି ଆଜି ପାଇଁ ଠିକ୍। ଆଜିର ଦୁନିଆ ପାଇଁ ଏ ବାକ୍ୟଟି ଠିକ୍। ସେୟା ହିଁ ହେଉଛି। ଚୋର ଗଲା ପରେ ପୋଲିସ ଆସୁଛି। ଠିକ୍ ସେମିତି ଅସୁବିଧା ସୁଧୁରିବା ପରେ ନେତାମାନେ ଗାଁକୁ ଆସନ୍ତି। ମନ୍ତ୍ରୀମାନେ ତ ମିଛ କଥା। ମନ୍ତ୍ରୀମାନଙ୍କର ଭିଡ଼ ଏଠି କାହିଁ ଜମିବ? ରାଜରାସ୍ତା ଛାଡ଼ିକିରି ସେମାନେ ଗାଁ ଗହଳିରେ କାହିଁକି ପଶିବେ? ତାଙ୍କ ଜୋତାରେ ପଙ୍କ ଲାଗିଯିବ, ତାଙ୍କ ଧୋବ ଫର ଡ୍ରେସଟା ମଇଳା ହେଇଯିବ, ଦସ୍ତ ଝାଡ଼ି ପକଉଥିବେ। ଲୋକମାନେ ମଲେ ଗଲେ ତାଙ୍କର କିଏ ଯାଏ?
ପାଣି ଘେରରେ ଥିବା ବେଳେ କେହି ଦେଖା ନଥିବେ। ପାଣି ଛାଡ଼ିଗଲା ପରେ ମାଳ ମାଳ ଶାଗୁଣାଙ୍କର ଭିଡ଼, ଚିଲ ଶାଗୁଣାଙ୍କର ଭିଡ଼। ଚୂଡ଼ା ଦିଅଣ୍ଡା ଆଉ ଗୁଡ଼ ଟେଳାଏ, ବିସ୍କୁଟ ପ୍ୟାକେଟଟେ ଦେଇ ସାମାଜିକ ଗଣମାଧ୍ୟମରେ ଭାଇରାଲ କରିଦେବେ ଆମେ ଜନତାଙ୍କ ସେବା କରୁଛୁ। ବା ସୁନ୍ଦର ରାଜନୀତି। ଏଇ ହେଉଛି ରାଜନୀତିର ପଶାପାଲି। ରାଜନୀତି ସରଣୀରେ ଏତେ ଭାଇରାଲ ସରଗରମ ଚାଲିଛି ଯୋଉଟା କି କେବଳ ନେତାମାନଙ୍କୁ ସୁହାଏ, ମନ୍ତ୍ରୀମାନଙ୍କୁ ସୁହାଏ। କାହିଁକି ତମେ ଆସନ୍ତ କହିଲ? ଯଦି ସବୁକିଛି ସୁବିଧା ହେଇଯାନ୍ତା, ରାସ୍ତାଘାଟ, ମେଡିକାଲ, ଲୋକଙ୍କର ସୁବିଧା, ଅସୁବିଧାଟା ଯଦି ସୁବିଧା ବଦଳି ଯାଆନ୍ତା, ତମେ କାହିଁକି ଏଠାକୁ ଆସନ୍ତ? ଦରକାର ପଡ଼ନ୍ତାନି, ଲୋକମାନେ ଆରାମରେ ରୁହନ୍ତେ। ଖାଲି ଭୋଟ ବେଳକୁ ଆସନ୍ତ, ଭୋଟ ଖଣ୍ଡେ ଦିଅ କହିଲେ ଲୋକ ତ ଆରାମରେ ଦେଇ ଦିଅନ୍ତି। କାହିଁକି ନା ସେମାନେ ଜାଣିବେ ଏଇ ଲୋକଟା ଆମ ପାଇଁ କରିଛି, ସାହାଯ୍ୟ କରୁଛି, ଆଗକୁ ସାହାଯ୍ୟ କରିବ, ତେଣୁ ଭୋଟ ଖଣ୍ଡେ ସେ ଆରାମରେ ଦେବେ। ଆପଣ ହାତ ପତାଇବା ପର୍ଯ୍ୟନ୍ତ କାହିଁକି ଯିବେ? ତାହେଲେ ସାର୍ବଭୌମ ଗଣତନ୍ତ୍ର ରାଷ୍ଟ୍ରରେ ଭୋଟ କିଣା ଏକ ହାସ୍ୟାସ୍ପଦ ଓ ଲଜ୍ଜାଜନକ ବେପାର ନୁହେଁ କି? 500 ଟଙ୍କାରେ 5 ବର୍ଷ ଶୋଷଣ, ବଢିଆ ବେପାର। ଯେମିତି କୁକୁରକୁ ପୋଡ଼ା ରୁଟି ଖଣ୍ଡେ ଫୋପାଡ଼ି ଦେଇକି ଯିବା କଥା। ସେଥିପାଇଁ ତ ଆମେ ଆଜି ଲୋତକ ସ୍ରୋତରେ ଭାସମାନ। ଅଭିଯୋଗ କଲେ କହିବେ ତମେ ଟଙ୍କା ନେଇଛ, ଟଙ୍କା ନେଇକି ଭୋଟ ଦେଇଛ, ଆଉ ତମେ କଣ କହିବ? ଭୋଟ ପାଇଗଲା ପରେ ସମସ୍ତେ ଅଜଣା ଓ ଅଚିହ୍ନା ପାଲଟି ଯାଆନ୍ତି। ଏଇ ଆମ ରାଜନୀତି। ପ୍ରତିଶ୍ରୁତି ପୂରଣକୁ ଚାତକ ପରି ଜନତା ଚାହିଁଥାଏ, କିନ୍ତୁ ପାଶୋରି ପକାଇଥାଏ ନେତା। ଏଇ ଯେମିତି ମୁଁ ଅଙ୍ଗେନିଭା କଥା କହୁଛି, କାହାର ନାଁ ନେଉନି, ତୀରଟା ଠିକ ଜାଗାକୁ ଛୁଇଁବ। 1994 ମସିହା ବନ୍ୟା ବେଳର କଥା। ଗାଁ ଭିତରେ ପାଣି ପଶିଥାଏ, କଣାସ ବ୍ଲକ ପାଣି ଘେରରେ। ପାଣି କିଛି କିଛି ଛାଡ଼ିଯିବା ପରେ ଗୋଟିଏ ଗୋଟିଏ ମିଛୁଆ ଗଡ଼ିଲେ ଗାଁକୁ। ଏଇ କାଦୁଆ ପଞ୍ଚାୟତ ଭାଟପଡ଼ା ଗାଁ କଥା କହୁଛି। ମୋରି ଦୁଆରେ ଆଣ୍ଠୁଏ ପାଣି, ଆଣ୍ଠୁଏ ପାଣି ବୁଲୁଥାନ୍ତି କିଛି ନେତା, କୁଜି ନେତା। ଗାଁରେ କିଛି ଲୋକ ବି ଥାନ୍ତି ତାଙ୍କ ସହ। ଆଗକୁ ନିର୍ବାଚନ ବି ଅଛି, ପ୍ରତିଶ୍ରୁତି ଦେଇଥିଲେ ଗାଁରେ ଗୋଟେ ସୁଇଚ୍ ଗେଟ୍ ହେବ, ଯଦି ଆଉ ପାଣି ପଶିବନି। ସୁଇଚ୍ ଗେଟ୍ ହେଲେ ପାଣି ପଶିବନି, କଥା ଦେଇଗଲେ ହବ, ସୁଇଚ୍ ଗେଟ୍ ହବ, କଥା ହେଇଗଲା କଥାରେ। 94 ଗଲା, 94 ଏଯାଏଁ ବିତିଗଲା, ସୁଇଚ୍ ଗେଟ୍ ନାହିଁ, ସ୍ୱପ୍ନ ହେଇକି ପାଲଟିଗଲା। 94 ଗଲା, 95 ଗଲା, 96 ଗଲା, 97 ଗଲା, 98 ଗଲା, 99 ମହାବାତ୍ୟା ବି ପଳେଇଗଲା। କାହିଁ ସେ ଫନି ଗଲା, ଫାଇଲିନ୍ ଗଲା, ନାହିଁ ପ୍ରତିଶ୍ରୁତି ପୂରଣ ହେଇନି। ମକରା ବନ୍ଧ ଏବେ ବି ସେମିତି ଚାହିଁଛି, ସୁଇଚ୍ ଗେଟ୍ର ଅପେକ୍ଷାରେ, ହେଇନି। ଖାଲି ବନ୍ୟା ବେଳକୁ ଆସିବେ, 10 ଟଙ୍କା ବିସ୍କୁଟ ଗୋଟେ, ଚୂଡ଼ା 800, ଗୁଡ଼ 200, ବାସ୍ ଲୋକମାନେ ଖାଇକି ବଞ୍ଚିଯିବେ। କଣ ପାଇଁ ପ୍ରହସନ କହିଲେ? ରାଜନୀତି ନା ଇଏ ହୀନ ରଣନୀତି? ସରକାରଙ୍କ ତାଗିଦ ପୁଣି ଅଛି, ଚୋରାରେ ହଉ, ଲୁଚାରେ ହଉ, ଦେଖେଇକି ହଉ, ଯେମିତି ହଉ, ତାଙ୍କର ଗୋଟେ ସ୍ୱତନ୍ତ୍ର ଗୋଟେ ତାଗିଦ ଅଛି। ତାଙ୍କ ବିରୁଦ୍ଧରେ ଯିଏ କହିବ ସେ 3-5 ଗଲା। ସରକାରୀ ଚାକିରିଟା ତ ହେଇଥିଲେ ମଲା, ତାକୁ କୋଉ ଉପାନ୍ତ ଅଞ୍ଚଳକୁ କି ସନ୍ତାସବାଦ ଅଞ୍ଚଳକୁ ଟ୍ରାନ୍ସଫର କରିଦିଆଯିବ। ଦୁର୍ବଳ ଉପରେ ସବଳର ଅତ୍ୟାଚାର। ତାଙ୍କ ହାତରେ କ୍ଷମତା ଅଛି, ତେଣୁ ସେ ଯାହା ଚାହିଁବେ ସେୟା କରିବେ। ଇଏ ହେଉଛି ଆଜି ଆମ ରାଜନୀତି। ରାଜରାସ୍ତାରେ କେତେ ଦିନ ବୁଲିବ କହିଲେ? ନିଜେ ଆସି ଦେଖିକି ଯାଅ ଗାଁ ଗହଳିର ଅବସ୍ଥା। ଇଏ ଚେଲା ଚାମୁଣ୍ଡାକୁ ପଠେଇ କି ତଥ୍ୟ ସଂଗ୍ରହ କରିବ? ଏ ତ ପ୍ରିୟା ପ୍ରୀତି ପୋଷଣରେ ବ୍ୟସ୍ତ। ସମ୍ପର୍କ ଅଛି ତ ଯୋଜନା ନିଅ, ଭୋଟ ଦେଇଛ ଯୋଜନା ନିଅ, ସମ୍ପର୍କ ନାହିଁ କି ଭୋଟ ନାହିଁ, ତମ ପାଇଁ ଯୋଜନା ବି ନାହିଁ।
ରାଜ୍ୟର ସମ୍ପତ୍ତି କେତେ ଦିନ ଲୁଟିବ? କେତେ ଦିନ ହଡପ କରି ରାଜ୍ୟ ସମ୍ପତ୍ତି କି ଏଭଳି କରିବ? କେତେ ଦିନ ଜନ ଶୋଷଣ କରିବ? ଥରେ ଦେଖିକି ଯାଅ, ଯାଅ ଦେଖି କେମିତି ରାଜନୀତିହୀନ ରାଜନୀତିର ପରିଣତି। ତେଣୁ ବିଚାର କଥା ମୋର, ବିଚାର ଆପଣଙ୍କର। ରହୁଛି, ନମସ୍କାର।